ମୋ ଜନ୍ମଦିନରେ ଆମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଯାଇଥିଲୁ, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସକାଳୁ ଫ୍ରୁଟ୍ ଜୁସ୍ ପିଇ ଦେଇଥିଲୁ। ତାପରେ ଆମେ ବସଷ୍ଟାଣ୍ଡ ପହଞ୍ଚିଯାଇଥିଲୁ, ତିରୁପୁର ବସଷ୍ଟାଣ୍ଡ। ଫାଷ୍ଟ ଆଗେ ଆମେ ତିରୁପୁରରୁ କୋଏମ୍ବାଟୁର ବସଷ୍ଟାଣ୍ଡ ଯାଇଥିଲୁ। ତାପରେ ଆମେ ସିଧା କୋଏମ୍ବାଟୁରୁ ଇସା ପାଇଁ ବସ୍ ଧରିଥିଲୁ। 3-4 ଘଣ୍ଟା ରାସ୍ତା ଥିଲା। ଆଉ ରାସ୍ତାରେ ଗଲାବେଳେ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ସବୁଆଡ଼େ ନଡ଼ିଆ ଗଛ। ତାପରେ ଆମ ଲୋକେସନରେ ଆମେ ପହଞ୍ଚିଯାଇଥିଲୁ। ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା, ଯେମିତି ଜନ୍ନତରେ ପହଞ୍ଚିଯାଇଛି। ବାବାଙ୍କର ପୂଜା ହେଉଥିଲା ତ ସେଠି ଆମେ ଦେଖିକି ପଛ ଆଡ଼କୁ ବୁଲିବା ପାଇଁ ଯାଇଥିଲୁ। ସେଠି ବହୁତ ବଡ଼ ବୁଲିବା ପାଇଁ ପୁରା ଜାଗା ଅଛି। ସମସ୍ତେ ଟିକେଟ୍ କରିକି ବଳଦରେ ଯିବା ଆସିବା କରୁଛନ୍ତି। ମନ ହେଉଥିଲା ଯେମିତି ସେଇଠି ହିଁ ରହିଯିବା, ଆଉ ଆସିବା ପାଇଁ ମନ ହେଉନଥିଲା। ତାପରେ ଆମେ ଟିକେ ଫଟୋ ଭିଡ଼ିଓ କରିଦେଇଥିଲୁ ଆଉ ମୁଁ ଟିକେ ଫାଣ୍ଟା ଖାଇ ଦେଇଥିଲି। ମୋତେ ଟିକେ ଥଣ୍ଡା ହେଇଛି ତ ମୋ ଆବାଜଟା ଟିକେ ଖରାପ ଶୁଭୁଥିବ। ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ଆସିବା ପାଇଁ ଜମା ବି ଇଚ୍ଛା ହେବନି ସେଠିକୁ ଗଲେ। ରାତି 9ଟା ହେବ ଆମେ ରୁମ୍ରେ ପହଞ୍ଚିଯାଇଥିଲୁ। ତାପରେ ମୁଁ କେକ୍ କାଟି ଦେଇଥିଲି ଟିକେ ଆଉ ମୋ ସ୍ୱାମୀ ମୋତେ ଗିଫ୍ଟ ଦେଇଥିଲେ। ଦେଖନ୍ତୁ, ଆଦିୟୋଗୀର। ମୁଁ ଦେଖି ବହୁତ ଖୁସି ହେଇଥିଲି। ଆଉ ରଜ୍ ଆଉ ଚକୋଲେଟ୍ ସବୁ ଦେଇଥିଲେ। ମୁଁ ସେସବୁ ପୂର୍ବରୁ ଖାଇ ଦେଇଥିଲି। ସତରେ ଏଇ ଗିଫ୍ଟଟା ମୋ ପାଇଁ ବହୁତ ମୂଲ୍ୟବାନ। ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।